ଆମର ସନ୍ଦେହ ଭିକେ ପାଣ୍ଡିଆନ ଉପରେ ଆମେ ଆରମ୍ଭରୁ କହିଛୁ। ମୁଁ ଗତ ଇଲେକ୍ସନ୍ ପୂର୍ବରୁ ବି କହିଥିଲି ଆପଣଙ୍କୁ, ଯେଉଁଥିପାଇଁ ଆମ ନାଁରେ କେସ୍ ହେଲା, ଲାଷ୍ଟକୁ ଏଫ୍ଆଇଆର୍ ହେଲା, ଆମେ ମିଛ କହୁଛୁ ବୋଲି ଗାଁ ସବୁ ଆମକୁ ସତ୍ୟତା ତାହେଲେ କୁହ। ଭିକେ ପାଣ୍ଡିଆନ ସିକ୍ୟୁରିଟି ପାଇଁ କା 71ଟା ଗଲେ, ଆମେ ତାଙ୍କ ତଥ୍ୟଟା ପାଇଲୁ, ଆମେ କହିଲୁ ବୋଲି ଆମ ନାଁରେ ଏଫ୍ଆଇଆର୍ କଲେ। ଆରେ ଭାଇ ସତ୍ୟଟା କୁହ, ଠିକ୍ 71ଟା ପୋଲିସ ନୁହଁ, ତାହେଲେ କେତେଟା କହୁନା ଆମକୁ, ତେଣୁ ତଥ୍ୟଟା ଲୁଚେଇଲେ ପ୍ରୋବ୍ଲେମ୍। ଆଉ ଆର୍ ଟି ଆକ୍ଟ ବି ଆମେ ସାମ୍ବାଦିକମାନେ ତାହେଲେ କ'ଣ ଛାପିବେ, ତଥ୍ୟ ତ ନାହିଁ, କ'ଣ ଛପା ହେବ, ଲୋକ ରାଜ୍ୟବାସୀ ଜାଣିବେ କ'ଣ। ଆଜି ପ୍ରମୁଖ ମୁଖ୍ୟତଃ ଭାବରେ ତିନୋଟି ଦୁର୍ନୀତି ପ୍ରସଙ୍ଗରେ ଆମେ ସାମ୍ବାଦିକ ସମୟ ଲାଗିଥିଲୁ। ପ୍ରଥମ ହେଉଛି 2009 ମସିହାରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ପାରାଦୀପ ପୋର୍ଟରେ ହୋଇଥିଲା ସେ ସମ୍ପର୍କରେ। ଦ୍ୱିତୀୟ ହେଲା ଚାର୍ଟାର୍ଡ ଫ୍ଲାଇଟ୍ର ଅପବ୍ୟବହାର, 50 କୋଟି ଟଙ୍କାର ଲୁଟ୍, ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ ଏକ ବଡ଼ ସ୍କାମ୍। ପ୍ରଥମ କଥା ହେଉଛି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିରେ CBI ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ସବୁ ଡକ୍ୟୁମେଣ୍ଟ ଆମକୁ ହ୍ୟାଣ୍ଡଓଭର କଲେ ଆମେ ପୂର୍ଣ୍ଣାଙ୍ଗ ତଦନ୍ତ କରିବୁ। ଯେହେତୁ ଇଣ୍ଟରନ୍ୟାସନାଲ୍ କ୍ରାଇମ୍ ବା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଏତେ ଇନଭଲ୍ଭ, ବାହାର ଦେଶକୁ ଚୋରା ଚାଲାଣ ହେଉଥିଲା ଗୋଟେ ଫେକ୍ ଜାହାଜରେ, ଯେଉଁ କାଗଜପତ୍ର ଯାହାର ଜାହାଜରେ କିଛି ଠିକ୍ ନଥିଲା, ଏବଂ ଓଡ଼ିଶାର 2ଟା ପ୍ରମୁଖ କମ୍ପାନୀ, ଗୋଟେ ହେଲା ଏବି ମିନେରାଲ୍ସ, ଆଉ ଗୋଟେ ରେକ୍ଟର ମାଇନ୍ସ, ଏମାନେ ଇଏ ଲୁହା ପଥର ଚୋରାରେ ପଠାଉଥିଲେ, ତେଣୁକରି ଏହାର ତଦନ୍ତ ହେବା ଦରକାର। ତେଣୁ CBI ଯେଉଁ ଡକ୍ୟୁମେଣ୍ଟ ମାଗିଲେ ରାଜ୍ୟ ସରକାର ଡେଲିଭରିଟି ଦେଲେ ନାହିଁ, କାରଣ ଏମାନଙ୍କର ସମ୍ପୃକ୍ତ ରହିଥିବା ରହିଛି। ଗତ ନିର୍ବାଚନରେ BJP ଦଳ କହିଥିଲେ ଯେ ଆମେ CBI ତଦନ୍ତ କରିବୁ, ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଜେଲ୍ରେ ପୁରେଇବୁ। ବର୍ତ୍ତମାନ ଅଲରେଡ଼ି ସରକାର ଗଠନ ହୋଇଛି, BJP ସରକାର, ତେଣୁ ଆମେ ସରକାରଙ୍କ ପାଖରେ ବହୁତ ଆଶାବାଦୀ, କାରଣ ଏ ସରକାର ଇଏ ବି ଦୁର୍ନୀତି ବିରୁଦ୍ଧରେ ବହୁତ କଥା କହିକି ଆସିଛନ୍ତି କ୍ଷମତାକୁ। ତେଣୁକରି ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଚିଠି ଲେଖିକରି ଯେ ତୁରନ୍ତ ଇଏ ଡକ୍ୟୁମେଣ୍ଟ, ସମସ୍ତ ଡକ୍ୟୁମେଣ୍ଟ CBIକୁ ହ୍ୟାଣ୍ଡଓଭର କରାଯାଉ। ଏବେ CBI କନ୍ସେଣ୍ଟ ମାଗିଛି, ସରକାର ଗୋଟେ କନ୍ସେଣ୍ଟ ନଦେଲେ CBI ତଦନ୍ତ କରିପାରିବନି, ସରକାର କନ୍ସେଣ୍ଟ ଦିଅନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଥିଲା ହେଉଛି ଚାର୍ଟାର୍ଡ ଫ୍ଲାଇଟ୍ରେ ହାରାହାରି 50 କୋଟି ଟଙ୍କାର ବିଲ୍ ହୋଇଛି। 6 ମାସ ହେଲାଣି ଆମକୁ ତଥ୍ୟ ମାଗୁଛୁ, ତାଙ୍କର ଫାଷ୍ଟ ଆବିଲିଟି ଅଥରିଟି ଯିଏ ବଡ଼ ଅଫିସର ସିଏ କହୁଛନ୍ତି, ଡାଇରେକ୍ସନ୍ ଦେଲେ ଯେ ତଥ୍ୟ ଦେଇଦିଅ। PIO ମୋତେ ହିୟରିଂରେ କହିଲା, ଆଜ୍ଞା ଆମେ ତଥ୍ୟ ଦେଇଦେବୁ, ରେଡ଼ି ହୋଇଗଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ତଥ୍ୟ ମୁଁ ଦେଉନାହାନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ବଡ଼ ସ୍କାମ୍, ବହୁତ ଦୁର୍ନୀତି ଏଥର ହୋଇଛି, ମନ ଇଚ୍ଛା କିଏ ଗୋଟେ 2ଟା ଅଫିସର ଚାର୍ଟାର୍ ଫ୍ଲାଇଟ୍ ନେଇକି କୁଆଡ଼େ ବୁଲିବାକୁ ପଳେଇଛନ୍ତି। କୋଭିଡ଼ ବେଳେ ଯେତେବେଳେ ସାରା ଭାରତବର୍ଷ ଲକ୍ଆଉଟ୍, ସେତେବେଳେ 20 କୋଟି ଟଙ୍କାର ଆମର ବିଲ୍ ହୋଇଛି। ତେଣୁ ମୁଁ ବାରମ୍ବାର ଏ କଥା ଯେତେବେଳେ ହିୟରିଂ ବେଳେ ବି ପଚାରିଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ, ମୁଁ କହିଲି ତଥ୍ୟ ଲୁଚା ଯାଉଛି କାହିଁକି, ଯଦି ଜଣେ ଜେନୁଇନ୍ଲି ଚାର୍ଟାର୍ ଫ୍ଲାଇଟ୍ ବ୍ୟବହାର ହୋଇଛି, ସରକାର ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାହେଲେ ଦେବାର ଅସୁବିଧାଟା କ'ଣ? ସେମାନେ ନିରବ ରହିଲେ। ମୋର ଘୋର ସନ୍ଦେହ ଏଇଟା ଗୋଟେ ବଡ଼ ସ୍କାମ୍, ଆମ ରାଜ୍ୟର ରାଜକୋଷ ଲୁଟ୍ ହୋଇଛି, କିନ୍ତୁ ଆ ତଥ୍ୟ ନଦେଲେ 24 ତାରିଖ ଦିନ ଆମର ଖାରବେଳ ଥାନା ଆଗରେ, ଖାରବେଳ ଭବନ ଆଗରେ ଆମର ଧାରଣା ଦିଆଯିବ। ତଥ୍ୟ ପାଇଲା ପର୍ଯ୍ୟନ୍ତ ଆମେ ସେଇଟା ଅନଶନରେ ବସିବୁ। ଇଏ ଯେଉଁ ହେଲା ଲକ୍ଷ୍ମୀ ବସ୍ ଯୋଜନା ହେଲା, ଲକ୍ଷ୍ମୀ ବସ୍ ଯୋଜନାରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ତଥ୍ୟ ନାହିଁ। ଆମେ ମାଗିଲୁ ଲକ୍ଷ୍ମୀ ବସ୍ କେତେଟା କିଣା ହୋଇଛି, ବଜେଟ୍ କେତେ, କେଉଁ କମ୍ପାନୀ କିଣିଛି, ସରକାର କିଣିଛନ୍ତି ନା ନାହିଁ, ଏବଂ ମ୍ୟାନେଜମେଣ୍ଟ କିଏ କରୁଛି। ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ OSRTC ସିଏ କହୁଛି ମୋ ପାଖରେ ବି ତଥ୍ୟ ନାହିଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ତଥ୍ୟ ନାହିଁ, GE ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ତଥ୍ୟ ନାହିଁ। ତାହେଲେ ଲକ୍ଷ୍ମୀ ବସ୍ ଚଲୁଛି କିଏ ଓଡ଼ିଶାରେ? ଲକ୍ଷ୍ମୀ ବସ୍ ଆସିଲା, ତାକୁ କିଣିଲା କିଏ? ଏତେ ବସ୍, ନୂଆ ବସ୍ ଆସିଲା କେଉଁଠୁ, କେଉଁ ରାଜ୍ୟରୁ କିଣା ହୋଇଛି, ରେଜିଷ୍ଟ୍ରେସନ୍ କେଉଁଠି ହୋଇଛି, ରାଜ୍ୟବାସୀଙ୍କୁ ଜାଣିବାର ଅଧିକାର ଅଛି ନା ନାହିଁ? ଧରିନ ଦୁର୍ନୀତି ହୋଇନି ଛାଡ଼, କିନ୍ତୁ ଯାହା ସରକାର କରିଛନ୍ତି ଇଏ ତଥ୍ୟ 6 ମାସ ହେଲାଣି ଦେବାର ଅସୁବିଧା କ'ଣ? ତେଣୁ ଆମେ ବି ପୁଣି ମୋହନ ସରକାରଙ୍କୁ ଜଣାଇଛୁ ଯେ ତୁରନ୍ତ ତଥ୍ୟ ଆସେମ୍ବ୍ଲିରେ ଦିଆଯାଉ, ଆମକୁ ଦେବା ଦରକାର ନାହିଁ, RTA ତ ନଦେଲା ନାହିଁ, ରାଜ୍ୟବାସୀଙ୍କୁ ଜଣା, ଗଣମାଧ୍ୟମକୁ ଜଣା ଯେ ଇଏ ଲକ୍ଷ୍ମୀ ବସ୍ ଏତିକି କିଣା ହୋଇଛି, ଏଇ କମ୍ପାନୀ କିଣିଛି, ଏତିକି ଟଙ୍କା ଆମେ ଦେଇଛୁ, ଟର୍ମସ ଆଣ୍ଡ କଣ୍ଡିସନ କ'ଣ, ଏଗୁଡ଼ା ସବୁ ଦିଆହେଇଛି। ଏତିକି ହେଉଛି କେହି ବ୍ୟବହାର ସେ ଦେଉନାହାନ୍ତି ବା ତଥ୍ୟ। ଆମର ସନ୍ଦେହ ଭିକେ ପାଣ୍ଡିଆନ ଉପରେ ଆମେ ଆରମ୍ଭରୁ କହିଛୁ। ମୁଁ ଗତ ଇଲେକ୍ସନ୍ ପୂର୍ବରୁ ବି କହିଥିଲି ଆପଣଙ୍କୁ, ଯେଉଁଥିପାଇଁ ଆମ ନାଁରେ କେସ୍ ହେଲା, ଲାଷ୍ଟକୁ FIR ହେଲା, ଆମେ ମିଛ କହୁଛୁ ବୋଲି ଗାଁ ସବୁ, ଆମକୁ ସତ୍ୟତା ତାହେଲେ କୁହ। ଭିକେ ପାଣ୍ଡିଆନ ସିକ୍ୟୁରିଟି ପାଇଁ 71ଟା ଗଲେ, ଆମେ ତାଙ୍କ ତଥ୍ୟଟା ପାଇଲୁ, ଆମେ କହିଲୁ ବୋଲି ଆମ ନାଁରେ FIR କଲେ। ଆରେ ଭାଇ ସତ୍ୟଟା କୁହ, ଠିକ୍ 71ଟା ପୋଲିସ ନୁହଁ, ତାହେଲେ କେତେଟା କହୁନା ଆମକୁ, ତେଣୁ ତଥ୍ୟଟା ଲୁଚେଇଲେ ପ୍ରୋବ୍ଲେମ୍। ଆଉ RTA ଆକ୍ଟ ବି ଆମେ ସାମ୍ବାଦିକମାନେ ତାହେଲେ କ'ଣ ଛାପିବେ, ତଥ୍ୟ ତ ନାହିଁ, କ'ଣ ଛପା ହେବ, ଲୋକ ରାଜ୍ୟବାସୀ ଜାଣିବେ କ'ଣ?